ଭୁବନେଶ୍ୱରର ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି 12ତମ କଟନ୍ ଫ୍ୟାବ୍ ମେଳା 2020। ଏହି ମେଳାରେ ଆପଣମାନେ ଦେଖିବାକୁ ପାଇବେ ଭାରତର ବିଭିନ୍ନ ରାଜ୍ୟର ତିଆରି ହୋଇଥିବା ଶାଢ଼ୀ, ଡ୍ରେସ୍ ମେଟେରିଆଲ୍, କୁର୍ତ୍ତିଜ୍, ସାଲୱାର କମିଜ୍ ଆଉ ହୋମ୍ ଫର୍ଣ୍ଣିସିଂ। ଏହି କଟନ୍ ଫ୍ୟାବ୍ ମେଳାଟି ଡିସେମ୍ବର 19 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ପ୍ରତିଦିନ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଏଠାରେ ବୁଲାବୁଲି କରିବା ସହିତ ଜିନିଷ ସବୁ କିଣାକିଣି କରିପାରିବେ। ପ୍ରତିବର୍ଷ ଏହି ମେଳାରେ ପ୍ରାୟ 200-300 ଷ୍ଟଲ୍ ପଡ଼ିଥାଏ, କିନ୍ତୁ ଏ ବର୍ଷ କୋଭିଡ୍ ପାଇଁ 120 ଷ୍ଟଲ୍ରେ ହସ୍ତତନ୍ତ ଆଉ ହସ୍ତଶିଳ୍ପର ଜିନିଷ ସବୁ ଆପଣମାନେ ଦେଖିବାକୁ ପାଇବେ। ଭାରତର ପ୍ରାୟ 12ଟି ରାଜ୍ୟର କାରିଗରମାନେ ଏଠାରେ ତାଙ୍କର ଷ୍ଟଲ୍ ସବୁ ଖୋଲିଛନ୍ତି। ଡିସେମ୍ବର 19 ତାରିଖରେ ଆରମ୍ଭ ହୋଇଥିବା ଏହି କଟନ୍ ଫ୍ୟା ମେଳାକୁ ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଉଦ୍ଘାଟନ କରିଥିଲେ। ତାହେଲେ ଏବେ ଆସନ୍ତୁ ଷ୍ଟଲ୍ଗୁଡ଼ିକ ବୁଲିକି ଦେଖିବା ଷ୍ଟଲ୍ରେ ସବୁ କ'ଣ କ'ଣ ମିଳୁଛି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଶେୟାର କରନ୍ତୁ।